More TV. ଘରେ କ'ଣ ମାନେ ଜନ୍ମବେଳୁ ଜାଣିଦେଇଥିଲେ ଯେ ଆମ ଝିଅ ବଡ଼ ହେଇକି ଆକ୍ଟିଂ କରିବ, ସେଇଥିପାଇଁ ନାଁଟା ଭୂମିକା ଦେଇଥିଲେ? ନା, ବାପା ମାମା ମିଶିକି ହିଁ ଦେଇଥିଲେ ଭୂମିକା। କିଛି ରୋମିଓ ହାବୁଡ଼ରେ ପଡ଼ିଛି କଲେଜ ନେଇକି ଆଜି ପର୍ଯ୍ୟନ୍ତ ମୋତେ ସମସ୍ତେ ଡରନ୍ତି। ତମ ଜେନେରେସନର ଯେଉଁମାନେ ସ୍ପେଶିଆଲି, ତାଙ୍କ ଟେଷ୍ଟକୁ ନେଇକି ତମେ କ'ଣ କ'ଣ ସବୁ ପ୍ଲାନିଂ କରୁଛ ଏବେ? ଆଗକୁ ଗୋଟେ କମର୍ସିଆଲ ଫିଲ୍ମରେ କିଛିଟା ଗୀତ କରିଦେବା, କିଛିଟା ସିନ୍ କରିଦେବା, ଇଟ୍ସ ନଟ୍ ସମ୍ବଡି ହୁ କଲ୍ ଆନ୍ ଆର୍ଟିଷ୍ଟ। ମୁଁ ଶୁଣିଲି କ'ଣ ମାମାଙ୍କୁ ବି ଫିଲ୍ମରେ ଅଫର ଆସୁଛି? ଯେହେତୁ ମାମା ବହୁତ ଅତ୍ୟଧିକ ସୁନ୍ଦର, ମାନେ ସ୍କ୍ରିନ୍ରେ ଆପଣ 2-3 ଇଞ୍ଚ ମୋଟା ଦେଖାଯିବେ, ସେଥିପାଇଁ ଆମେ ମାନେ ମୋଟା ଦେଖାଯାଉ, ମାନେ ଆକ୍ଚୁଆଲି ଏତେ ମୋଟା ନୁହଁ। ହୋପ୍ କି ତମକୁ ବେଶୀ କଷ୍ଟ ଦେଇନି। ଆଇ ଲଭ୍ ଟୁ ବି ଆ ପାର୍ଟ ଅଫ୍ ଦିସ୍ ଶୋ, ମୋତେ ମଜା ଲାଗେ। ୱେଲକମ୍ ଟୁ ଦ ଶୋ ଭୂମିକା। ଥ୍ୟାଙ୍କ ୟୁ ସୋ ମଚ୍। ନମସ୍କାର। ଥ୍ୟାଙ୍କ ୟୁ ସୋ ମଚ୍ ତମେ ଆସିଲ ଟାଇମ୍ ବାହାର କରିକି ଫାଇନାଲି। ସୋ କେତେ ବିଜି ସେଡ୍ୟୁଲ୍ ଚାଲିଛି ତମର ଏବେ, ପାଠ ଫିଲ୍ମ ଯାହା ବି ତମର କାମ ଚାଲିଛି, ପାଠ ଫିଲ୍ମ ଡ୍ୟାନ୍ସ ଏବେ କରୁଛ କି ମୁଁ ଜାଣିନି, ପଚାରିବି ସେ ବିଷୟରେ, ବଟ୍ କେତେ ଟାଇଟ୍ ସେଡ୍ୟୁଲ୍ ଚାଲିଛି? ଟାଇଟ୍ ସେଡ୍ୟୁଲ୍ ମାନେ କ'ଣ, ମୁଁ ତାକୁ ତ କେବେ ବିଜି କୁହେନି, କହେ ହେକ୍ଟିକ୍। ମୋତେ ଲାଗେ କି ସବୁବେଳେ କିଛି ନା କିଛି ଗୋଟେ କାମ କରିବା କଥା, କେବେ ବି ଆଇଡଲ୍ ତ ବସିବା କଥା ନୁହଁ। ସୋ ବାଇ ଗଡ୍ ଗ୍ରେସ୍, ଭଗବାନଙ୍କ ଆଶୀର୍ବାଦରେ, ପ୍ୟାରେଣ୍ଟସ୍ଙ୍କ ସପୋର୍ଟରେ ସବୁ କିଛି ନିଜ ନିଜ ବାଟରେ ଚାଲିଛି, ପାଠ ବି ଚାଲିଛି, ଏପଟେ କାମ ବି, ୱାର୍କ ଇଣ୍ଡଷ୍ଟ୍ରି କାମ ବି ଚାଲିଛି, ଡ୍ୟାନ୍ସ ବି ଚାଲିଛି, ତ ଇଟ୍ସ ଲାଇକ୍ କମ୍ପ୍ଲିଟଲି ବ୍ଲେଣ୍ଡ ଅଫ୍ ଅଲ୍ ଅଫ୍ ୱାର୍କସ୍। କେମିତି ମାନେ ମ୍ୟାନେଜ, ଯେହେତୁ କୋଭିଡ଼ ଟାଇମ୍ରେ ଗୋଟେ ରିଲାକ୍ସେସନ୍ ମିଳିଥିଲା, ଟାଇମ୍ର ଟିକେ ରିଲାକ୍ସ ହେବା ପାଇଁ ଟାଇମ୍ ମିଳିଥିଲା, ମୁଁ କହେ ସବୁବେଳେ, ତ ସେଇଠୁ ବାହାରିକି ହଠାତ୍ ଏବେ କାମ ଗୋଟେ ରସ୍ ହେଇକି ଆସୁଥିବ, ସୋ ତାପରେ କେମିତି ମ୍ୟାନେଜ୍ କଲ? ହଠାତ୍ ପୁଣି ଲାଗିଲା କି ଆରେ ଓଭରଲୋଡ଼ ହେଇଯାଉଛି ଏମିତି କିଛି? ନାଇଁ, ମୁଁ କେବେ ବି କୌଣସି ଜିନିଷକୁ ନେଇକି ହାଇପର୍ ହେଇଯାଇନି ପ୍ରଥମେ। ସୋ ଆଇ ମାନେ ସବୁବେଳେ ଚେଷ୍ଟା କରେ କି କେମିତି ସବୁ ଜିନିଷଟାକୁ ଠିକ୍ ଭାବରେ ଟାଇମ୍ ୟୁଟିଲାଇଜ୍ କରିପାରିବି, ଠିକ୍ ଭାବରେ ନିଜ କାମଟାକୁ ପ୍ରେଜେଣ୍ଟ କରିପାରିବି। ଅଫକୋର୍ସ କୋଭିଡ଼୍ରେ ତ ସମସ୍ତେ ଘରେ ଥିଲେ, ବଟ୍ କୋଭିଡ଼୍ ସମୟରେ ମୋର ପ୍ରିପାରେସନ୍ ଚାଲିଥିଲା ନିଟ୍ ପାଇଁ, ତ ଅବଭିଅସ୍ଲି କହିବାକୁ ଗଲେ ମୋର ତ ବ୍ରେକ୍ କେବେ ନଥିଲା। ସୋ ଜଷ୍ଟ ଭ୍ୟାକେସନ୍ ଟୋଟାଲି ନଥିଲା। ସୋ ତାର ଗୋଟେ ବହୁତ ମନ୍ଥସ୍ ଅଫ୍ ପ୍ରିପାରେସନ୍ ପରେ ଆଇ ଗେଭ୍ ନିଟ୍। ନିଟ୍ରେ ତା'ପରେ ଭଲ ରାଙ୍କ୍ ଆସିଲା, ଦେନ୍ ଆଇ ଗଟ୍ ଇନ୍ ଟୁ ସମ୍ ହସ୍ପିଟାଲ IDS-ରେ। ଆଣ୍ଡ ତ ତାପରେ ହଠାତ୍ କାମ ପୁଣି କଂଗ୍ରାଚୁଲେସନ୍ ସେଥିପାଇଁ ତମକୁ। ଥ୍ୟାଙ୍କ ୟୁ ସୋ ମଚ୍। ଯେ ବହୁତ କମ୍ ଲୋକ ଏମିତି ଥାଆନ୍ତି ଯେଉଁମାନେ ଆର୍ଟିଷ୍ଟ ହେଇକି ବି ମାନେ ଆର୍ଟ ଫିଲ୍ଡରେ ଥାଇକି ବି ପାଠକୁ ଏତିକି ଟାଇମ୍ ଦେଇପାରନ୍ତି, ଏତେ ଭଲ ପଢ଼ନ୍ତି। ସୋ ହ୍ୟାଟ୍ସ ଅଫ୍ ଟୁ ୟୁ ଯେ ତମେ କରିପାରୁଛ ସେଇଟା। ଚେଷ୍ଟା ଚଲେଇଛି କି ଦୁଇଟାକୁ ମ୍ୟାନେଜ୍ କରିପାରିବି, ବଟ୍ ଆଇ ନୋ କି ଯେହେତୁ ଏମିତି ଗୋଟେ ପ୍ରଫେସନାଲ୍ ଫିଲ୍ଡ ମୁଁ ଚୁଜ୍ କରିଛି କି ଯେଉଁଟା ବହୁତ ଡିଫିକଲ୍ଟ ମ୍ୟାନେଜ୍ କରିବା ଦୁଇଟାକ ମାନେ ପ୍ରଫେସନ୍, ବଟ୍ ଆଇ ୱିଲ୍ ଟ୍ରାଏ ମାଇ ବେଷ୍ଟ କି କେତେ ପର୍ଯ୍ୟନ୍ତ ଦୁଇଟାକ ବାଲାନ୍ସ ହେଇପାରୁଛି। ଦ୍ୟାଟ୍ସ ୱାଇ ଏବେ ଟିକେ ବହୁତ ସିଲେକ୍ଟିଭ୍ କାମ ଚୁଜ୍ କରୁଛି, ଇଟ୍ସ ନଟ୍ ଲାଇକ୍ କି ବହୁତ ଗୋଟେ ଫିଲ୍ମ କରିଦେବା। ପଚାରିବି ସେ ବିଷୟରେ ତମକୁ। ଘରେ କ'ଣ ମାନେ ଜନ୍ମବେଳୁ ଜାଣିଦେଇଥିଲେ ଯେ ଆମ ଝିଅ ବଡ଼ ହେଇକି ଆକ୍ଟିଂ କରିବ, ସେଇଥିପାଇଁ ନାଁଟା ଭୂମିକା ଦେଇଥିଲେ, ନା ପରେ ସ୍କ୍ରିନ୍ ନେମ୍ ହିସାବରେ ଭୂମିକା ଆସିଲା? ସେ କୁହନ୍ତିନି, ଭଗବାନ ଯାହାକୁ ଜନ୍ମ କରିକି ପଠାଇଥାନ୍ତି ତାଙ୍କର ଗୋଟେ ଅଲଗା ପ୍ଲାନିଂ ଥାଏ। ସେ କହିବାକୁ ଗଲେ ମୋ ଘରେ କେହି ବି ଫୋର୍ ଫାଦର୍ସ ନାହାନ୍ତି ଇନ୍ ଟୁ ଦ ଇଣ୍ଡଷ୍ଟ୍ରି, ତ ଆକ୍ଟିଂ ବିଷୟରେ ସମସ୍ତଙ୍କ ନଲେଜ୍ ଜିରୋ ଜିରୋ। ତ ମୁଁ ଗୋଟେ କେଉଁଠୁ କୁହନ୍ତି ଆଉଟ୍ ଅଫ୍ ଦ ବକ୍ସ ଗୋଟେ ଆସିଗଲି ଇଣ୍ଡଷ୍ଟ୍ରି ଭିତରେ, ଯାହାର ମୋର ବି ଆକ୍ଟିଂ ନଲେଜ୍ ଜିରୋ ଥିଲା ସେତେବେଳେ, ମୁଁ କିଛି ଜାଣିନଥିଲି। ଯେହେତୁ ମୁଁ ଗୋଟେ ପ୍ରଫେସନାଲ୍ ଓଡ଼ିଶୀ ଡ୍ୟାନ୍ସର ଥିଲି, ତ ମୁଁ ସବୁବେଳେ କହିଛି ମେ ବି ଓଡ଼ିଶୀ ହିଁ ମୋତେ ହେଲ୍ପ କରିଛି ଆକ୍ଟିଂ ଫିଲ୍ଡକୁ ଆସିବା ପାଇଁ। ଆଣ୍ଡ ୟୁ ନୋ ସବୁବେଳେ ବ୍ରଶ୍ କରି କରିକି ନୂଆ ଶିଖି ଶିଖିକି ନିଜକୁ ଆହୁରି ଭଲ ୱେରେ ପ୍ରେଜେଣ୍ଟ କରିବାକୁ ସବୁବେଳେ ଚେଷ୍ଟା କରିଛି। ସୋ କାହାର କିଛି ପ୍ଲାନିଂ ନଥିଲା, ବାପା ମା ବି ଜାଣିନଥିଲେ କି ନାଁଟା, ବାପା ବୋଧେ ଦେଇଥିଲେ, ବାପା ମାମା ମିଶିକି ହିଁ ଦେଇଥିଲେ ଭୂମିକା। ଆଉ ମାମାଙ୍କର ତ ଏମିତି ନର୍ମାଲ ନାଁ ନାହିଁ, ସମସ୍ତଙ୍କ BHU, ମୋର BHOO, ତାର ବି ଗୋଟେ ରହସ୍ୟ ରହିଛି। ଜାଣିନି, ବଟ୍ ହଁ ଭୂମିକା ମାନେ କ'ଣ, ଗୋଟେ କ୍ୟାରେକ୍ଟର, ଗୋଟେ ଭୂମି ମା ବି କୁହନ୍ତି ଆମେ, ଭୂମିକା ମାନେ ଗୋଟେ କ୍ୟାରେକ୍ଟର। ତ ମେ ବି ସେ ଭାବିଥିଲେ ମୁଁ ଗୋଟେ ଏମିତି କ୍ୟାରେକ୍ଟର ଜନ୍ମ ହେବି ଯିଏକି ଗୋଟେ ଭଲ ଝିଅ ହେଇପାରିବି, ଗୋଟେ ଭଲ ମଣିଷ ହେଇପାରିବି, ହୁ ନୋଜ୍, ଗୋଟେ ଭଲ ଆକ୍ଟ୍ରେସ୍ ଆଉ ଭଲ ଡକ୍ଟର ବି ହେଇପାରିବି। ତ ବହୁତ କିଛି ଭାବିକି ତମେ ଭଲ କରୁଛ ଗୁଡ଼ାଏ ଫିଲ୍ଡରେ, ସେଥିପାଇଁ ଲୋକ ତମକୁ ଏତେ ଭଲ ପାଇବା ଦେଇଛନ୍ତି। କେବେ ଯେତେବେଳେ ତମେ କହିଲ, ଯେମିତି ତମେ କହିଲ ଯେ ଡ୍ୟାନ୍ସରୁ ଆରମ୍ଭ ହେଇଥିଲା ଜର୍ନି,
ସୋ କେଉଁ ଟାଇମ୍ରେ ଲାଗିଲା ଯେ ନାଇଁ ମୋତେ ଡ୍ୟାନ୍ସର ନୁହଁ ଆକ୍ଟର ହେବାର ଅଛି, ଗୋଟେ ମେନ୍ ଟାଇମ୍ ଆସିଲା ଏମିତି କେଉଁ ଟାଇମ୍ରେ? କିଛି ସେମିତି ମେନ୍ ଟାଇମ୍ ଆସିନି ମୋ ପାଇଁ, ସବୁବେଳେ ଡ୍ୟାନ୍ସଟା ମୋର ଫାର୍ଷ୍ଟ ପ୍ରାୟୋରିଟି। ଆଜି ବି ଯଦି ମୋତେ କେଉଁଠି ଅପରଚ୍ୟୁନିଟି ମିଳେ ଓଡ଼ିଶୀ ପରଫର୍ମ କରିବା ପାଇଁ, ମୁଁ କେବେ ବି ମନା କରେ ନାହିଁ କିମ୍ବା କୌଣସି ଫ୍ୟାକ୍ଟର ଦେଖେ ନାହିଁ, ବିକଜ୍ ମୁଁ ଭାବେ ସେଇଟା ହିଁ ଗୋଟେ ରିଜନ୍, ସେଇଟା ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ ୱାଇ ଭୂମିକା ଇଜ୍ ହିୟର। ତ ଅବଭିଅସ୍ଲି ମୋ ଗୁରୁଜନମାନେ, ମୋ ଓଡ଼ିଶୀ ଗୁରୁମାନେ ଯେଉଁମାନେ ମୋତେ ଏତେ କଷ୍ଟ କରିକି ଶିଖେଇଛନ୍ତି, ମୋତେ ଏତେ କ୍ଲିନ୍ କରିକି ଗୋଟେ ଭଲ ଡ୍ୟାନ୍ସର ଭାବରେ ପ୍ରେଜେଣ୍ଟ କରିଛନ୍ତି, ତ ଅବଭିଅସ୍ଲି ଓଡ଼ିଶୀକୁ ମୁଁ କେବେ ଛାଡ଼ି ପାରିବିନି। ଓଡ଼ିଶୀରେ କେଉଁ ଫେଜ୍ ଯାଏଁ ତୁମେ ଗଲଣି? ତାର ଯେମିତି ଥାଏ ସବୁ ସୋପାନ ଥାଏ, ତ କେଉଁ ଯାଏଁ ଗଲଣି ତୁମେ? ଆମର ମୁଁ ଗୁରୁ ଶ୍ରୀମତୀ ଅରୁଣା ମହାନ୍ତିଙ୍କର ତତ୍ତ୍ୱ ମାନେ ପ୍ରଶାନ୍ତ କୁମାର ବେହେରା, ସେ ମୋର ଗୁରୁ ଥିଲେ। ତ ମୁଁ ସବ୍ ଜୁନିୟରରୁ ନେଇକି ସବ୍ ଜୁନିୟର ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ଯାଇକି ଏଇଟ୍ ଇୟର ପର୍ଯ୍ୟନ୍ତ ଆମର ଥିଲା। ଏଣ୍ଡ ତା ଭିତରେ ଆମର ସ୍କଲାରସିପ୍ସ ହୁଏ, ମାନେ ଆପଣ ଯେମିତି ନ୍ୟାସନାଲ ଟ୍ୟାଲେଣ୍ଟ, ଏଇଟା ହେଉଛି ନ୍ୟାସନାଲ ସ୍କଲାରସିପ୍। ତ ମୁଁ ଅଲରେଡ଼ି ନ୍ୟାସନାଲ ସ୍କଲାରସିପ୍ ଇନ୍ ଏଜ୍ ଅଫ 10 ଇୟର୍ସ, ଦ ୟଙ୍ଗେଷ୍ଟ ଅଫ୍ ଦ ଇଣ୍ଡଷ୍ଟ୍ରି, ମାନେ ଆମର ଏକାଡେମିରେ ଓଡ଼ିଶୀରେ ମୁଁ ଫାର୍ଷ୍ଟ ସ୍କଲାରସିପ୍ ପାଇଥିଲି। ଏଣ୍ଡ ତାପରେ ଗୋଟେ ସ୍କଲାରସିପ୍ କଣ୍ଟିନ୍ୟୁ ହେଲା। ସୋ ଏବେ ବୋଧେ 14 ବର୍ଷ ହେଇଗଲାଣି ମୋର ଓଡ଼ିଶୀ କଣ୍ଟିନ୍ୟୁଟି ହେବା ଭିତରେ। ତମେ କମର୍ସିଆଲ ଫିଲ୍ମ ବହୁତ କରୁଥିଲ, ବଟ୍ ଏବେ ଗୋଟେ କମର୍ସିଆଲ ଫିଲ୍ମ ଆସିଥିଲା ତମର ଚକ୍ଷୁ ବନ୍ଧନ କରିକି, ଯେଉଁଟା ଟିକେ ଅଫ୍ ବିଟ୍ ଥିଲା। ସୋ ତମେ ଯେମିତି କହିଲ ଯେ ତମେ ଟ୍ରାଏ କରୁଛ ଭଲ ଭଲ ଫିଲ୍ମ କରିବା ପାଇଁ, ସୋ କ'ଣ କହିବ ଯେ ଏଇ ଯେଉଁ ତମ ଜେନେରେସନର ଯେଉଁମାନେ ସ୍ପେଶିଆଲି, ତାଙ୍କ ଟେଷ୍ଟକୁ ନେଇକି ତମେ କ'ଣ କ'ଣ ସବୁ ପ୍ଲାନିଂ କରୁଛ ଏବେ ଆଗକୁ? ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଡେବ୍ୟୁ କରିଥିଲି ତୁ ମୋ ଲଭ୍ ଷ୍ଟୋରିରେ, ବହୁତ ସାରା ଭଲ ପାଇବା ମିଳିଥିଲା ଅଡିଏନ୍ସ ମାନଙ୍କର, ସେତିକି ଆକ୍ସେପ୍ଟେନ୍ସ ମିଳିଥିଲା। ମେ ବି ତାପରଠୁ ମୁଁ ଭାବିଲି କି ଆଇ ସୁଡ଼ ଟ୍ରାଏ ସମଥିଂ ଡିଫରେଣ୍ଟ, ଯଦିଓ ମୁଁ ସୁପରଷ୍ଟାରଙ୍କ ସାଙ୍ଗରେ ବି କାମ କରିଛି ଆଣ୍ଡ ଅଫକୋର୍ସ ଦେ ୱେର୍ ଅମେଜିଂ, କାରଣ ତାଙ୍କର ସେତିକି ସପୋର୍ଟ ନଥିଲେ ମେ ବି ଗୋଟେ ମୋର ଜର୍ନି ଭିତରେ ଆଡ୍ ହେଇନଥାନ୍ତା। ସୋ ଆଫ୍ଟର ଦ୍ୟାଟ୍ ଆଇ ଥଟ୍ କି ଆଇ ସୁଡ଼ ଟ୍ରାଏ ସମଥିଂ ଡିଫରେଣ୍ଟ, ବିକଜ୍ ସବୁବେଳେ ଗୋଟେ ନର୍ମାଲ ଫିଲ୍ମରେ, ଗୋଟେ କମର୍ସିଆଲ ଫିଲ୍ମରେ କିଛିଟା ଗୀତ କରିଦେବା, କିଛିଟା ସିନ୍ କରିଦେବା, ଇଜ୍ ନଟ୍ ସମ୍ବଡ଼ି ୟୁ କଲ୍ ଏନ୍ ଆର୍ଟିଷ୍ଟ। ତ ଆଇ ୱାଣ୍ଟେଡ୍ ଟୁ ବି ଏନ୍ ଆର୍ଟିଷ୍ଟ, ତ ସେଥିପାଇଁ ଚେଷ୍ଟା କଲି କି ମୁଁ ଟ୍ରାଏ କରିବି ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବା ପାଇଁ ଡିଫରେଣ୍ଟ ଫିଲ୍ମସରେ। କ'ଣ ଚ୍ୟାଲେଞ୍ଜେସ୍ ଅଛି ଯେତେବେଳେ ଆମେ ଗୋଟେ ରିଅଲିଷ୍ଟିକ୍ ଆପ୍ରୋଚ୍ କରୁଛେ, କ'ଣ ଚ୍ୟାଲେଞ୍ଜେସ୍ ରହେ ତୁମ ପାଇଁ? ଚ୍ୟାଲେଞ୍ଜେସ୍ ଯଦି ବର୍ତ୍ତମାନ ସମୟରେ କହିବେ, ଅବଭିୟସ୍ କଥା କି କେହି ବି ଗୋଟେ ୱୁମେନ୍ ଓରିଏଣ୍ଟେଡ୍ ପ୍ରୋଜେକ୍ଟ ହେଲା କିମ୍ବା ଗୋଟେ ୱୁମେନ୍ର ବେଶୀ ସିନ୍ସ ଥିବ, ତାକୁ ନେଇକି ସମସ୍ତେ ଟିକେ ମନରେ ଡର, କିମ୍ବା ମେ ବି ଇଫ୍ ୱି ଡୁ ୱିଥ୍ ସମ୍ ମେନ୍ ଷ୍ଟ୍ରିମ୍ ଆକ୍ଟର, ତ ସେମାନେ ଟିକେ ମନରେ ତାଙ୍କର ଇନ୍ସିକ୍ୟୁରିଟି ଫିଲ୍ ହୁଏ, ୱିଚ୍ ଇଜ୍ ଭେରି ନର୍ମାଲ, ବୁଝିପାରୁଛି। ବଟ୍ ମୋର କହିବା କଥା କି ଯେହେତୁ ଆମେ ବହୁତ ପ୍ରକାର ଲଭ୍ ଷ୍ଟୋରି କରି କରି ଆସିଲେଣି, ସୋ ୱି ସୁଡ଼ ଟ୍ରାଏ ସମଥିଂ ଡିଫରେଣ୍ଟ ଇନ୍ ଦ ଇଣ୍ଡଷ୍ଟ୍ରି, ଯେଉଁଟାକି ଆଜିକା ଜେନେରେସନ୍ ପିଲାମାନେ ଚାହୁଁଛନ୍ତି। ଚ୍ୟାଲେଞ୍ଜିଂ ଏହା ରହୁଛି କି ଆମକୁ, ମାନେ ଯଦି ଆସ୍କିଂ ମି ଆବାଉଟ୍ ବିଙ୍ଗ୍ ଆନ୍ ଆକ୍ଟ୍ରେସ୍, ତ ଅବଭିଅସ୍ଲି ଗୋଟେ ୱୁମେନ୍ ସେଣ୍ଟ୍ରିକ୍ ମୁଭି କରିବାଟା ବହୁତ କଷ୍ଟ କମ୍ପ୍ଲିଟ୍ କରେ, ବିକଜ୍ ବହୁତ ଲୋକଙ୍କର ବହୁତ ପ୍ରକାର ପ୍ରେସର ଆସିଯାଏ, ବହୁତ ଲୋକଙ୍କ କମ୍ପ୍ଲେନ୍ସ ଆସିଯାଏ କି କାହିଁକି ତାଙ୍କର ଅଧିକା ସିନ୍ ଅଛି, କାହିଁକି ଆମର କମ୍ ସିନ୍ ଅଛି। କମିଂ ଟୁ ଦ ପେମେଣ୍ଟ ଏନ୍ ଅଲ୍, ଦେ ଗେନ୍ ଷ୍ଟାର୍ଟ କି ନାଇଁ, ଆମେ ତ ସିଓର ନୁହଁ କି ଆମ ଫିଲ୍ମ ରିଟର୍ନ କେତେ ଆସିବ, ସୋ ୱି ଆର୍ ନଟ୍ ସିଓର ଅଫ୍ ଦ ରେମ୍ୟୁନେରେସନ୍। ଆଇ ଆମ୍ ଲାଇକ୍ ୱାଇ, ଆମେ ତ ସେତିକି ସେମ୍ ପରିଶ୍ରମ କରୁଛୁ, ଅଧିକା ଦିନ ସୁଟିଂ କରୁଛୁ, ତ ୱାଇ ଶୁଡ଼୍ ଏର୍ ଆକ୍ଟ୍ରେସ୍ ନଟ୍ ଗେଟ୍ ଦ ପେମେଣ୍ଟ that she is giving her hard work, ସେତିକି କଷ୍ଟ କରୁଛି, ଯେତିକି ଡିଜର୍ଭ କରୁଛି, ଯେତିକି ଡିଜର୍ଭ କରୁଛି, ଆଇ ଥିଙ୍କ ସେତିକି ତ ଦବା ହି କଥା। ସୋ ତମର ଯୋଉ ସାଙ୍ଗମାନେ ଅଛନ୍ତି, ତମେ ଯୋଉଠି ପାଠ ପଢୁଛ, ସେମାନେ ତମକୁ କ'ଣ କୁହନ୍ତି ତ ଓଡ଼ିଆ ସିନେମାକୁ ନେଇକି? କାହିଁକି ବେଶୀ ୟୁଥ୍ ଆସୁନାହାନ୍ତି ଓଡ଼ିଆ ସିନେମା ଦେଖିବାକୁ, ତାଙ୍କଠୁ ତମେ କେବେ ଫିଡ଼ବ୍ୟାକ୍ ନେଇଛ ଯେ କ'ଣ ସେମାନେ କୁହନ୍ତି? ଡେଫିନେଟଲି, ଆକ୍ଚୁଆଲି ମୁଁ ବହୁତ ପ୍ରକାର ପିଲାଙ୍କ ସାଙ୍ଗରେ ମିଶିଛି, ଯେହେତୁ ମୁଁ ବି ଆଜିକା ଜେନେରେସନ୍ର ପିଲା, ବଟ୍ ମୁଁ ଗୋଟେ ଜିନିଷରେ ବିଲିଭ୍ କରେ, ଯେହେତୁ ମୁଁ ଓଡ଼ିଶାରେ ଜନ୍ମ ହେଇଛି, ଏଇଥିପାଇଁ କହୁନି କି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି, ମୁଁ ଗୋଟେ ନର୍ମାଲ ଓଡ଼ିଆ ପିଲା ହିସାବରେ କହୁଛି, ଯେହେତୁ ମୁଁ ଓଡ଼ିଶାରେ ଜନ୍ମ ନେଇଛି, ଆମକୁ ସବୁ ପ୍ରକାର ନଲେଜ୍ ରଖିବା କଥା, ଆର୍କିଟେକ୍ଚର ଆମର କ'ଣ ଅଛି, ଆମର ମନ୍ଦିର କେତେ ପ୍ରକାରର ଅଛି। ଏଣ୍ଡ ଯେତେବେଳେ ଆମେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଆସନ୍ତି, ତ ଅବଭିଅସ୍ଲି ମୁଁ ସେତେବେଳେ ବି ଓଡ଼ିଆ ଫିଲ୍ମ ବେଶୀ ନ ଦେଖିଲେ, ଆଇ ହ୍ୟାଡ୍ ଏନ୍ ଆଇଡିଆ କି ଆଚ୍ଛା ଇଏ ଆମର ସୁପରଷ୍ଟାର, ଇଏ ଆମର ଆକ୍ଟର, ଇଏ ଗୋଟେ ଲିଜେଣ୍ଡାରୀ ଆକ୍ଟ୍ରେସ୍, ସେ ଜଣେ ଲିଜେଣ୍ଡାରୀ ଆକ୍ଟ୍ରେସ୍। ବଟ୍ ଆଇ ଫିଲ୍ଡ କି ଆଜିକା ଜେନେରେସନ୍ ପିଲାମାନେ, ଦୋ ତାଙ୍କର ଲିଷ୍ଟ ଅଫ୍ କମ୍ପ୍ଲେନ୍ସ ବହୁତ ଅଛି, ବଟ୍ ଦେ ଡୋଣ୍ଟ ହାଭ୍ ଏନ୍ ବେସିକ୍ ଆଇଡିଆ, ସେ ଜଣଙ୍କୁ ଦେଖିଲେ ଚିହ୍ନି ପାରୁନାହାନ୍ତି କି ଇଏ କିଏ। ସୋ ମୋର କହିବା କଥା କି ଆପଣ ଜାଣିଛନ୍ତି, ଆପଣ ଠିକ୍ ଜାଣିଛନ୍ତି, ବଟ୍ ପ୍ରେଜେଣ୍ଟେସନ୍ଟା ଅଲଗା ଦେଖାଉଛନ୍ତି କି ୱି ଡୋଣ୍ଟ ନୋ ଏନିଥିଙ୍ଗ୍ ଆବାଉଟ୍
ଓଡ଼ିଆ ଇଣ୍ଡଷ୍ଟ୍ରି କିମ୍ବା ଆମେ ଓଡ଼ିଆ ଭାଷାକୁ ମାନେ ସେତିକି ଗୁରୁତ୍ୱ ଦେଇକି ଓଡ଼ିଆରେ କଥା ହେବା ପାଇଁ ଚାହୁଁନୁ, ଯେଉଁଟାକି ବହୁତ ଖରାପ। ତ ମୋତେ ଲାଗେ କି ଯଦି ଓଡ଼ିଶାରେ ଜନ୍ମ ହୋଇଛନ୍ତି ସେତିକି ଗର୍ବ ଫିଲ୍ କରିବା ଦରକାର, ନିଜ ଲାଙ୍ଗୁଏଜ୍ ପାଇଁ ଗର୍ବ ଫିଲ୍ କରିବା ଦରକାର, ଆମ ଆର୍ଟିଷ୍ଟ ଆମ ଇଣ୍ଡଷ୍ଟ୍ରି ପାଇଁ ପ୍ରାଉଡ୍ ଫିଲ୍ କରିବା ଦରକାର। ଓକେ, ସୋ ଯେମିତିକି ତମେ କହିଲ ଯେ ତମର ଯେଉଁ ତମେ ଫିଲ୍ମ ଚୁଜ୍ କରିବାରେ ଏବେ ଟିକେ ଚୁଜି ହେଉଛ ଆସ୍ତେ ଆସ୍ତେ, ବଟ୍ ତମକୁ ଲାଗୁଛି କି ଯେ ଯଦି ତମେ ବେଶୀ ଚୁଜି ହବ ତମକୁ ଡିଫିକଲ୍ଟ ହବ ଇଣ୍ଡଷ୍ଟ୍ରିରେ ସର୍ଭାଇଭ୍ କରିବା ପାଇଁ? ନାଇଁ ନା, ତମକୁ ଲାଗୁଛି ଯେ ଏବେ ମାଇଣ୍ଡ ସେଟ୍ ଚେଞ୍ଜ ହେଲାଣି, ଏବେ ଆସ୍ତେ ଆସ୍ତେ ଡିଫରେଣ୍ଟ ଜିନିଷ ଲୋକ ଟ୍ରାଏ କରିବେ? ନାଇଁ, ଆଇ ଏମ୍ ନଟ୍ ସିଓର ଏବାଉଟ୍ ଇଟ୍ କି ମୋତେ ଚାନ୍ସ କମ୍ ମିଳିବ କି ଅପରଚ୍ୟୁନିଟିଜ୍ କମ୍ ମିଳିବ, ବିକଜ୍ ଷ୍ଟାର୍ଟିଂରୁ ଯେତେବେଳେ ମୁଁ ଡେବ୍ୟୁ କରିଥିଲି ଆଇ ୱାଜ୍ ଇନ୍ କ୍ଲାସ୍ 9th, ଆଣ୍ଡ୍ ମୁଁ ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ କହିଆସିଛି କି ଷ୍ଟଡିଜ୍ଟା ମୋ ପାଇଁ ଫାର୍ଷ୍ଟ ପ୍ରାୟୋରିଟି, ଦିସ୍ ଇଜ୍ ମାଇ ପ୍ୟାସନ୍। ତ ସବୁବେଳେ ମୁଁ ପଢ଼ାପଢ଼ିକୁ ଗୁରୁତ୍ୱ ଦେଇ ଆସିକି ଫାଇନାଲି ଆଇ ଏମ୍ ଇନ୍ ଟୁ ଅ ପ୍ରଫେସନାଲ୍ ଫିଲ୍ଡ। ତ ମୁଁ ସବୁବେଳେ କହିଛି କି ଯେହେତୁ ଦର୍ଶକମାନଙ୍କୁ ଭଲ ପାଇବା ଅଛି, ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁ ମୁଁ ଇଣ୍ଡଷ୍ଟ୍ରି ତ କେବେ ଛାଡ଼ିବିନି, ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁ ମୁଁ ସିଲେକ୍ଟିଭଲି କିଛିଟା କାମ କରିବି। ବଟ୍ ମୋତେ ଫିଲ୍ ହୁଏ କି ବହୁତ ସାରା ଫିଲ୍ମ କରିକି ନିଜର ନମ୍ବର ବଢ଼େଇବା ଅପେକ୍ଷା କିଛିଟା ପ୍ରଡକ୍ଟିଭ୍ କ୍ୱାଲିଟି ୱାର୍କ କରିବା ନିହାତି ଦରକାର। ସୋ ଯେତିକି ସମୟ ଅଛି, ବର୍ଷକୁ ଗୋଟେ ହଉ ଦୁଇଟା ହଉ, ଗୋଟେ ଭଲ କିଛିଟା ଭଲ ଫିଲ୍ମ ଭଲ କ୍ୟାରେକ୍ଟର ହିଁ ପ୍ରେଜେଣ୍ଟ କରିବି, ତାପରେ ଭଗବାନଙ୍କ ଉପରେ କି ସିଏ କ'ଣ ଚାହୁଁଛନ୍ତି। ଓକେ, ସୋ ଭୂମିକା ବହୁତ ଭଲ ଦେଖାଯାଆନ୍ତି, ବହୁତ ଭଲ ନାଚନ୍ତି, ବହୁତ ଭଲ ପାଠ ପଢ଼ନ୍ତି, ବହୁତ ଭଲ ଆକ୍ଟିଂ କରନ୍ତି, ଏତେ ଭଲ ଭଲ ଭିତରେ ଯେତେବେଳେ ଆପଣ କଲେଜ ଯାଆନ୍ତି କି ସ୍କୁଲ ଯାଆନ୍ତି, ସେଠି ତ ଯାହା ହେଲେ ବିଭିନ୍ନ ପ୍ରକାର ପିଲା ଥିବେ, ସୋ କିଏ କିଛି ପ୍ରପୋଜାଲ ଏମିତି ଆଗକୁ ଆଣିକି ଆସିଛନ୍ତି କେବେ ଭୂମିକାଙ୍କ ପାଇଁ? ପ୍ରପୋଜାଲ ମାନେ ବୁଝିପାରିଲିନି, କେଉଁ ପ୍ରକାର କିଛି ଆପ୍ରୋଚ୍ କରିଛନ୍ତି ଯେ କେବେ ନାହିଁ ଭଲ ଲାଗ ତମେ ବହୁତ କି ଏମିତି କିଛି ତମ ଫିଲ୍ମର ଗୀତ ଗାଇ ଦେଇଥିବ ଏମିତି କିଛି ହେଇଛି? ନାହିଁ, ମୋ ଫ୍ରେଣ୍ଡସ୍ ମାନେ ଆଇ ଏମ୍ ଭେରି ଲକି କି ମୋତେ ଏମିତିକା ଫ୍ରେଣ୍ଡସ୍ ମିଳିଛନ୍ତି, ଦୋଜ୍ ଆର୍ ଭେରି ସପୋର୍ଟିଭ, କାରଣ କେବେ କେବେ ମୁଁ ସୁଟିଂ ପାଇଁ କଲେଜ ମିସ୍ ହେଇଗଲା କି ସ୍କୁଲ ମିସ୍ ହେଇଗଲା, ତ ସେମାନେ ସବୁବେଳେ ମୋତେ ହେଲ୍ପ କରନ୍ତି। ସେମାନେ ତ ଥିବେ, ବଟ୍ କିଛି ରୋମିଓ ହାବୁଡ଼ରେ ପଡ଼ିଛି? ନାଇଁ, ରୋମିଓ ସେମିତି କେବେ ମୁଁ ଜାଣିନି କାହିଁକି, ବଟ୍ କଲେଜ ନେଇକି ଆଜି ପର୍ଯ୍ୟନ୍ତ ମୋତେ ସମସ୍ତେ ଡରନ୍ତି, ମୁଁ ଆଇ ଡୋଣ୍ଟ ନୋ ୱାଇ। ମୁଁ ତ ଏତେ ନର୍ମାଲ, ମୁଁ ଯାଇକି କେତେ କ୍ୟାଜୁଆଲି କଥା ହୁଏ, ଏଣ୍ଡ ମୁଁ ତାଙ୍କୁ ସବୁବେଳେ ବାରମ୍ବାର କହେ କି ଇଣ୍ଡଷ୍ଟ୍ରି ଆଇ ଏମ୍ ଏ ଡିଫରେଣ୍ଟ ଫିଗର, ବଟ୍ ସ୍କୁଲରେ କଲେଜରେ ମୁଁ ଗୋଟେ ଷ୍ଟୁଡେଣ୍ଟ, ତ ଟ୍ରିଟ୍ ମି ଆଜ୍ ଏ ଷ୍ଟୁଡେଣ୍ଟ, ଆଉ ଅଲଗା କୋଉ ଡେଜିଗ୍ନେସନରେ ଟ୍ରିଟ୍ କରିବେ। କେବେ ଲାଗିଛି ଯେ ଏଇ ପୁଅଟା ବୋଧେ ମୋତେ ଲାଇକ୍ କରୁଛି କିନ୍ତୁ କହିପାରୁନି ଏମିତି କେବେ? କାରଣ ମୁଁ ସିଧା କଲେଜ ଯାଏ, ସିଧା ଘରକୁ ଆସେ, ବିକଜ୍ ଏତେ ଗୋଟେ କାମ ଥାଏ ତା ଭିତରେ, ଥାଉ ସମୟ ନଥାଏ ଭାବିବା ପାଇଁ କି କିଏ କେତେବେଳେ କ'ଣ ଫିଲ୍ କଲା କ'ଣ ଭାବିଲା। ସୋ ଆଇ ଏମ୍ ଗୁଡ୍ ଟୁ ଏଭ୍ରି ୱାନ୍, ବଟ୍ ଗୋଟେ ହ୍ୟାଣ୍ଡ ଡିଷ୍ଟାନ୍ସରେ। ସୋସିଆଲ ମିଡ଼ିଆରେ ତମେ ବହୁତ ଆକ୍ଟିଭ୍ ଅଛ, ଇନଷ୍ଟାଗ୍ରାମରେ ଇଏରେ, ସେଇଠି ବହୁତ ଫ୍ୟାନ୍ସଙ୍କ ସହିତ ଇଣ୍ଟରାକ୍ସନ୍ ହେଉଥିବ, ସେଇଠି ସେମିତି କେବେ କିଛି ପ୍ରପୋଜାଲ୍ସ ଆସିଛି? ପ୍ରପୋଜାଲ ମାନେ କିଛି ଜଣ ଫ୍ୟାନ୍ସ ଅଛନ୍ତି ଯେଉଁମାନେ ମୋତେ ପ୍ରତିଦିନ ଗୋଟେ ଗୋଟେ ଷ୍ଟୋରିରେ ମେନ୍ସନ୍ କରନ୍ତି, ବହୁତ ପ୍ରକାର ଶାୟରୀ, ବହୁତ ପ୍ରକାର ବ୍ୟୁଟିଫୁଲ୍ ୱାର୍ଡ଼ ସାଙ୍ଗରେ, ଅର୍ଣ୍ଣାମେଣ୍ଟାଲ ୱାର୍ଡ଼ ସାଙ୍ଗରେ ସେମାନେ ମୋତେ ଟ୍ୟାଗ୍ କରନ୍ତି। ବଟ୍ ଆଇ ଏମ୍ ସୋ ଲକି କି ମୋର ଏମିତି ଏତେ ୱେଲ୍ ୱିଶର୍ସ ଫ୍ୟାନ୍ସ ଅଛନ୍ତି ଯେଉଁମାନେ ପ୍ରତିଦିନ ଗୋଟେ ନୂଆ ନୂଆ ଭିଡ଼ିଓ ଏଡ଼ିଟ୍ କରନ୍ତି, ମୁଁ ବୁଝିପାରେନି ତାଙ୍କ ପାଖେ ଏତେ ସମୟ କେଉଁଠୁ ଆସେ। ବଟ୍ ଆଇ ଏମ୍ ସୋ ଲକି ଆଣ୍ଡ ବହୁତ ଥ୍ୟାଙ୍କଫୁଲ୍ କି ସେମାନେ ସେତିକି ସମୟ ବାହାର କରିକି ଗୋଟେ ଭିଡ଼ିଓ ଏଡ଼ିଟ୍ କରନ୍ତି, ପ୍ରତିଦିନ ଟ୍ୟାଗ୍ କରନ୍ତି, ଯେଉଁ ବି ପୋଷ୍ଟିଂରେ ସେମାନେ ଗୋଟେ ସେକେଣ୍ଡରେ ତାଙ୍କର କମେଣ୍ଟ ଆସିଯାଏ, ସେମାନେ ଅପେକ୍ଷା କରିକି ବସିଥାନ୍ତି ଗୋଟେ ପର୍ଟିକୁଲାର ପୋଷ୍ଟିଂ ପାଇଁ। ଆଇ ଏମ୍ ରିଅଲି ଲକି ଟୁ ହାଭ୍ ସଚ୍ ଗ୍ରେଟ୍ ଫ୍ୟାନ୍ସ। ଓକେ, ସୋ ଭୂମିକାଙ୍କୁ ଆମେ କ୍ୱେଶ୍ଚନ୍ଟା ବୁଲେଇକି ପଚାରିବା, ଯଦି ଭୂମିକା କେବେ ନିଜ ଡ୍ରିମ୍ ବୟକୁ ଦେଖନ୍ତି କେମିତିଆ ହେଇଥିବା ଦରକାର, କ'ଣ କ'ଣ ଫିଚର୍ସ ଥିବା ଦରକାର ମୋବାଇଲ୍ ଫୋନ୍ ଭଳିଆ? ନାଇଁ, ସେମିତି କିଛି ସ୍ପେସିଫିକ୍ ଫିଚର୍ସ ମାନେ ଡ୍ରିମ୍ ବୟ ଯେଉଁ କହିଲେ, ମୁଁ ଭାବେ କି ଆମର ଗୋଟେ ସେଇଟା କ'ଣ ୱିଶ୍ ଥାଏ ସବୁବେଳେ ଲାଇଫ୍ରେ, ଏଇଟା ଦରକାର ସେଇଟା ଦରକାର ଏମିତି ଦରକାର, ବଟ୍ ମୁଁ ଭାବେ କି ଗୋଟେ ପର୍ଟିକୁଲାର ଯଦି କେହି ଥାଆନ୍ତି ସେଇଟା ଭଗବାନ ପଠେଇକି ମାନେ ପଠେଇ ଦେଇଥାନ୍ତି, ଆଉ ଆପଣ ଫିଚର୍ ଆଡ୍ ଅନ୍ କରିପାରିବେନି। ବଟ୍ ଯଦି ହଁ, ଗୋଟେ କେବଳ ଫିଚର୍ ମୁଁ କେବେ ଲୁକ୍ସରୁ ତ କେବେ ବି କୁହେନି, ବଟ୍ ଅବଭିଅସ୍ଲି ଗୋଟେ ଭଲ ମଣିଷ ହେବା ନିହାତି ଦରକାର, ୟୁ ସୁଡ୍ ବି ଏ ଗୁଡ୍ ହ୍ୟୁମାନ୍ ବିଙ୍ଗ୍ ଫାର୍ଷ୍ଟ, ଆଉ ସେତିକି ଅଣ୍ଡରଷ୍ଟାଣ୍ଡିଂ, ମୁଁ ଭାବେ ଦୁଇ ଜଣଙ୍କ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ସେତିକି ସପୋର୍ଟ ଟୁ ଇଚ୍ ଅଦର୍, ବିକଜ୍ ଯେହେତୁ ଆଇ ଏମ୍ ଇନ୍ ଟୁ ଏନ୍ ଇଣ୍ଡଷ୍ଟ୍ରି, ମୁଁ ପାଠ ବି ଏପଟେ କରୁଛି, ଇଣ୍ଡଷ୍ଟ୍ରି ବି ଅଛି, ତ ସେତିକି ଅଣ୍ଡରଷ୍ଟାଣ୍ଡିଂ ସେତିକି ସପୋର୍ଟ ଥିଲେ ହିଁ ବୋଥ୍ ୱିଲ୍ ବି ଗୁଡ୍, ତ ସେଇଟା ହେବା ଦରକାର, ଆଉ କିଛି ଫିଚର୍ସ ନାହିଁ। ଓକେ, ସୋ ରିଭିଲ୍ କଲେନି ବେଶୀ, ନାହିଁ କ'ଣ କହିବି ଆଉ। ସୋ ବହୁତ ଲୋକ ଏଇ ଯେଉଁ କ୍ୱେଶ୍ଚିନ୍ଟା ମୁଁ ଯେତେବେଳେ ପଚାରିଲି, ବହୁତ ଜଣ ଅନେଇ ବସିଛି କ'ଣ କ'ଣ ଫିଚର୍ସ ଦରକାର ନୋଟ୍ ଡାଉନ୍ କରିବା, ବଟ୍ ତମେ ଏତେ ଅଳ୍ପରେ ସାରିଦେଲ, ଠିକ୍ ଅଛି। ସୋ ଯେତେବେଳେ ତମେ ଚାଇଲ୍ଡ ଆର୍ଟିଷ୍ଟ ଥିଲ, ସେତେବେଳେ ଫିଲ୍ମସ୍ କଲ, ତାପରେ ଯେତେବେଳେ ତମେ ଆସିକି ହିରୋଇନ୍ ହେଲ, କ'ଣ ଡିଫରେନ୍ସ ଫିଲ୍ ହେଲା ସେଟ୍ରେ, କି
କୋଉଟା ତୁମକୁ ଫିଲ୍ ହେଲା ଯେ ଆରେ ଚାଇଲ୍ଡ ଆର୍ଟିଷ୍ଟ ଥିଲାବେଳେ ଏଇଟା ମୋତେ ଭଲ ସୁବିଧା ହେଉଥିଲା, ଏବେ ଟିକେ ଏଇଟା ପ୍ରୋବ୍ଲେମ୍ ହେଉଛି, କ'ଣ ଫିଲ୍ କଲ? ପ୍ରୋବ୍ଲେମ୍ କେବଳ ଗୋଟେ ଡିଫରେନ୍ସ, ଚାଇଲ୍ଡ ଆର୍ଟିଷ୍ଟ ଥିଲା ବେଳକୁ ଗୋଟେ ମଜାମସ୍ତିରେ କାମ ହେଉଥିଲା, କିଛି ଟେନସନ୍ ନଥିଲା, କିଛି ଟେନସନ୍ ନାହିଁ, ଆରାମସେ ଯାଅ, ସମସ୍ତେ ଛୋଟ ପିଲା ହେଲେ ହେଲେ କହିକି ସୁଟିଂ ସେଟ୍ରେ ମଜାମସ୍ତି, ଯାହା ଅର୍ଡ଼ର କରାଯାଉଥିଲା ଖାଇବା, ଚିପ୍ସ, କୁରକୁରେ, ସବୁ କ'ଣ କ'ଣ ଅର୍ଡ଼ର କରୁଥିଲ ତମ ସହିତ? ସେମିତି ଚିପ୍ସ, କୁରକୁରେ, ଚକୋଲେଟ୍, ଯୋଉଟା ଏବେ ତମେ ଛାଡ଼ି ଦେଇଛ, ଛଡ଼ା କିଛି ନାହିଁ, ଏବେ ବି ବ୍ୟାଗ୍ରେ ପଡ଼ିଛି। ସୋ କିନ୍ତୁ ସେତେବେଳେ କିଛି ଟେନସନ୍ ନଥିଲା, ରେସ୍ପନ୍ସିବିଲିଟି ନଥିଲା, ବିକଜ୍ ଗୁରୁଜନମାନେ ଥିଲେ। ବଟ୍ ଆଫ୍ଟର୍ ବିଙ୍ଗ୍ ଏନ୍ ଆକ୍ଟ୍ରେସ୍, ପ୍ରୋସିଜିଓରଟା ଏତେ ଡିଫିକଲ୍ଟ, ବିକଜ୍ ଆପଣଙ୍କ ଉପରେ ଗୋଟେ ଫିଲ୍ମ ନିର୍ଭର କରୁଛି, ଆପଣଙ୍କ ଉପରେ ଏତେ ଗୋଟେ ରେସ୍ପନ୍ସିବିଲିଟି, ପ୍ରେସର ରହୁଛି, ତ ୟୁ ହ୍ୟାଭ୍ ଟୁ ବି ଡେଡିକେଟେଡ୍, ୟୁ ହ୍ୟାଭ୍ ଟୁ ବି ଟାଇମ୍, ମୋର ତ ମାନେ ଟାଇମ୍ଟା ମୋର ଫାର୍ଷ୍ଟ ପ୍ରାୟୋରିଟି, ମାନେ କେବେ ଲେଟ୍ ନଉ, ସୁଟିଂ ସେଟ୍ରେ ମେକଅପ୍ ଆର୍ଟିଷ୍ଟ ଆସିନଥାନ୍ତୁ, କିନ୍ତୁ ଯାଇକି ମୋ ଟାଇମ୍ରେ ପହଞ୍ଚିଯିବା କଥା। ତ ସେଇଥିପାଇଁ ବହୁତ ସାରା ରେସ୍ପନ୍ସିବିଲିଟି ଆସିଯାଏ ଫିଲ୍ମ ହିରୋଇନ୍ ହେଇସାରିଲା ପରେ, ଯେଉଁଟା ଲୋକମାନେ ଭାବନ୍ତି କି ହିରୋଇନ୍ ମାନେ କେବଳ ଗ୍ଲାମର ପାଇଁ ଥାଆନ୍ତି, ବଟ୍ ଇଟ୍ସ ନଟ୍ ଲାଇକ୍ ଦ୍ୟାଟ୍। ଆମକୁ ବି ବହୁତ ପରିଶ୍ରମ କରିବାକୁ ପଡ଼େ ଡିଫରେଣ୍ଟ କ୍ୟାରେକ୍ଟର ପାଇଁ, ସେ ମେକଅପ୍, ହେୟାର୍, କଷ୍ଟ୍ୟୁମ୍ ପିନ୍ଧିକି ଗୋଟେ ପର୍ଟିକୁଲାର ଖରାରେ ବାହାରେ ସୁଟିଂ କରିବା ବହୁତ ଡିଫିକଲ୍ଟ। ଓକେ, ସୋ ଫ୍ୟାମିଲିରେ ମୁଁ ଯେତିକି ଜାଣିଛି ତମର ସମସ୍ତେ ତମକୁ ବହୁତ ସପୋର୍ଟ କରନ୍ତି, ସୋ ମୁଁ ଶୁଣିଲି କ'ଣ ମାମାଙ୍କୁ ବି ଫିଲ୍ମରେ ଅଫର୍ ଆସୁଛି? ଆକ୍ଚୁଆଲି ମାମା ଟଚଡ଼, ଯେହେତୁ ମାମା ବହୁତ ଅତ୍ୟଧିକ ସୁନ୍ଦର, ମାନେ ସେଥିରେ କନଫ୍ୟୁଜ୍ ହେଇଯାଆନ୍ତି କି ଆଚ୍ଛା ଭୂମିକାର ମାମା ନା ଭୂମିକା ଭଉଣୀ, ତ ମାମାକୁ ବହୁତ ଥର ଏମିତି ଆପଣ ଟିକେ କରୁନାହାନ୍ତି, ବଟ୍ ମାଇ ମଦର୍ ଇଜ୍ ନଟ୍ ଆଟ୍ ଅଲ୍ ଇଣ୍ଟରେଷ୍ଟେଡ୍, ତାଙ୍କର ଜିରୋ ପେସେନ୍ସ ଇଣ୍ଡଷ୍ଟ୍ରି, ସେ ଟିକେ ଅଧିକ ପାଠ ପ୍ରତି ମାନେ ଆଟ୍ରାକ୍ସନ୍ ତାଙ୍କର, ତ ଯଦିଓ ସେ ମୋତେ ବହୁତ ସପୋର୍ଟ କରନ୍ତି। ମାମା ବାପାଙ୍କ ଭିତରୁ ଯଦି ଜଣକୁ ଚୁଜ୍ କରିବାକୁ, କିଏ ବେଷ୍ଟ ମାନେ କ୍ଲୋଜ୍ ବେଶୀ ତମ ସାଙ୍ଗରେ? କ୍ଲୋଜ୍ ଅବଭିୟସ୍ଲି ଦୁଇ ଜଣ ଯାକ କ୍ଲୋଜ୍ ମୋ ସାଙ୍ଗରେ, ବଟ୍ ଯେହେତୁ ପାପାଙ୍କ ସାଙ୍ଗରେ ମୁଁ ବହୁତ ଅତ୍ୟଧିକ ସମୟ ଟ୍ରାଭେଲ୍ କରେ ତାଙ୍କ ସାଙ୍ଗରେ, ଆମେ ଦୁଇ ଜଣ ପରଫେକ୍ଟ କମ୍ପ୍ଲିମେଣ୍ଟାରୀ ଟୁ ଇଚ୍ ଅଦର୍, ତ ଆମେ ମ୍ୟାକ୍ସିମମ୍ ଟ୍ରାଭେଲ୍ ଯେତିକି କରିଛି ମୁଁ ବାହାରକୁ ପାପାଙ୍କ ସାଙ୍ଗରେ କରିଛି, ସେ ଗୋଟେ କମ୍ଫର୍ଟ ଜୋନ୍ ହେଇଯାଇଛି। ଅଦରୱାଇଜ୍ ବହୁତ ସପୋର୍ଟିଭ। ହିରୋଇନ୍ ହେଲା ପରେ କ'ଣ ଚେଞ୍ଜେସ୍ ହେଲା ଲାଇଫ୍ରେ? ଚେଞ୍ଜେସ୍ ଏହା ହେଲା କି ବାହାରକୁ ଗଲାବେଳକୁ ଟିକେ କନ୍ସିୟସ୍ ହେବାକୁ ପଡ଼ୁଛି, ମୁଁ କେବେ କନ୍ସିୟସ୍ ହୁଏନି, ମୁଁ ଏବେ ବି ଅଟୋରେ ଟ୍ରାଭେଲ୍ କରିଯାଏ, କେହି ଦେଖିପାରନ୍ତିନି, ମୁଁ ସେଲୁନ୍ ପାର୍ଲର ଗଲେ ବି ଅଟୋରେ ବସିକି କପଡ଼ା ବାନ୍ଧିକି ପଳେଇଯାଏ। ବଟ୍ ଗୋଟେ ଗୋଟେ ଜାଗାରେ ଯଦି ଆପଣଙ୍କ ଅଟୋରେ କିଏ କପଡ଼ା ବାନ୍ଧିକି ବସୁଛି, ଚେକ୍ କରିବେ ଭୂମିକା ନୁହଁ। ସୋ କିନ୍ତୁ ଏଇ କିଛିଟା ଜିନିଷ କି ଗୋଟେ ଗୋଟେ ଜାଗାକୁ ଗଲେ କାଳେ ରସ୍ ହେଇଯିବ କି, ତ ସେଇଥିପାଇଁ ଟିକେ ଜଗିବାକୁ ପଡ଼େ। ସାଙ୍ଗମାନେ ସାଙ୍ଗମାନେ କ'ଣ କହୁଛନ୍ତି, ସାଙ୍ଗମାନଙ୍କର ରିଆକ୍ସନ୍ କେମିତି ଥାଏ ଯେତେବେଳେ ହେଇଗଲେ? ଧରନ୍ତୁ ଆପଣ ଫୋନ୍ ଉଠେଇ ପାରିଲେନି କି କେଉଁଠି ଆଟେଣ୍ଡ କରିପାରିଲେନି, କ'ଣ କହୁଛନ୍ତି? ନାଇଁ, ମୁଁ ଯେମିତି କହିଲି ମୋ ସାଙ୍ଗମାନେ ବହୁତ ଅଣ୍ଡରଷ୍ଟାଣ୍ଡିଂ, ସେମାନେ ବହୁତ କୋପରେଟିଭ୍ ଆଉ ବହୁତ ରେସ୍ପେକ୍ଟ କରନ୍ତି। କେଉଁଠି ମିଳନ୍ତି ଏମିତିଆ ସାଙ୍ଗ? ତ ସେମାନେ ବହୁତ ସପୋର୍ଟିଭ୍, ବହୁତ ହି ଭଲ ତାଙ୍କର, ସେମାନେ ବୁଝନ୍ତି କି ମୁଁ ଏଠି କାମରେ ଅଛି, ସୁଟ୍ରେ ଅଛି, ଫୋନ୍ ଉଠେଇ ପାରିଲିନି, ଦେ ଆର୍ ଭେରି ଅଣ୍ଡରଷ୍ଟାଣ୍ଡିଂ। ଓକେ, ସୋ ଭୂମିକାଙ୍କ ମାଇଣ୍ଡରେ କ'ଣ ସବୁବେଳେ ଥିଲା ଯେ ମୁଁ ପ୍ଲାନ୍ ବି ରଖିବି ନା ତାଙ୍କୁ ଦୁଇଟା ଯାକ ହିଁ କରିବାର ଅଛି, ପାଠ ବି ପଢ଼ିବାର ଅଛି ଆଉ ଫିଲ୍ମ ବି କରିବାର ଅଛି? ନାଇଁ, ଆକ୍ଚୁଆଲି ମୋର ଷ୍ଟାର୍ଟିଂରୁ ଯେତେବେଳେ ମୁଁ 9th କ୍ଲାସ୍ରେ ଡେବ୍ୟୁ କଲି, ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ମୋର ଯେତେବେଳେ ବି ଗୋଟେ ପରୀକ୍ଷା ଆସେ, ଏକ୍ଜାମ୍ ଆସେ, ମୁଁ ସେଇ ଟାଇମ୍ରେ ବହୁତ କନ୍ସିୟସ୍ ହେଇଯାଏ, ବିକଜ୍ ମୋ ଘରେ ଗୋଟେ କଥା କହିଥିଲେ, ସମସ୍ତଙ୍କର ଡିଫରେଣ୍ଟ ୱିଶ୍ ଥାଏ, ଗୋଲ୍ ଅଫ୍ ଲାଇଫ୍ ଥାଏ, ବଟ୍ ମୁଁ ବିଲିଭ୍ କରେ କି ଏଜୁକେସନ୍ ଗୋଟେ ଏମିତି ଜିନିଷ, ଆପଣ ଯେଉଁଠି ଗୋଟେ ଦୁଇପଦ କଥା କହିବେ ସେଇଟା ଆପଣଙ୍କୁ ରିଫ୍ଲେକ୍ଟ କରେ କି ଆପଣ ହାଉ ଏଜୁକେଟେଡ୍ ୟୁ ଆର୍। ମୁଁ କହୁନି କି ଏ ପ୍ଲସ୍ ଆଣିବାର ଅଛି, ବହୁତ ମାର୍କ ସିକ୍ୟୁର କରିଦେଲେ ଜଣେ ଟ୍ୟାଲେଣ୍ଟେଡ୍ ହେଇଯିବ କି ବଡ଼ ମାନେ ଏଜୁକେଟେଡ୍ ପିଲା ହେଇଯିବ, ସେମିତି ନାହିଁ, ଗୋଟେ ବେସିକ୍ ଲାଇଫ୍ର କଥା କହିବାର ଦରକାର, ଯେ ବିହେଭିଅରାଲ୍ ଫ୍ୟାକ୍ଟ ଗୋଟେ ବେସିକ୍। ସୋ ସେଇଥିପାଇଁ ମେନ୍ ଗୋଲ୍ଟା ଏହା ଥିଲା କି ସାଇଡ୍ ୱାଇଜ୍ କାମ ଯାହା ହେଲେ ବି ଏଜୁକେସନ୍ଟା ଫାର୍ଷ୍ଟ ପ୍ରାୟୋରିଟି, ବିକଜ୍ ସତ କଥା କହିବାକୁ ଗଲେ ଯଦି ଗୋଟେ ବହୁତ ବେସିକ୍ କଥା ଭାବିବେ, ଆକ୍ଟରମାନଙ୍କର ଇୟର୍ସ ବହୁତ ଥାଏ, ଆକ୍ଟ୍ରେସ୍ମାନଙ୍କର ବହୁତ ଭଲ କାମ କଲେ, ବହୁତ ଡେଡିକେଟ୍ଲି କାମ କଲେ ଆପଣ 10 ଇୟର୍ସ, ଦେନ୍ ହ୍ୱାଟ୍ ଆଫ୍ଟର୍ ଦ୍ୟାଟ୍? ତ ଆପଣଙ୍କୁ କିଛି ଗୋଟେ ନିଜର ଇଣ୍ଡିପେଣ୍ଡେଣ୍ଟ, ନିଜର ଗୋଟେ ଏମିତି, ଆଉ ସେମିତିରେ ବି ତମକୁ ପାଠ ପଢ଼ିବାକୁ ଭଲ ଲାଗେ, ଭଲ ଲାଗେ, ତ ସେଇଥିପାଇଁ ଆଇ ଆମ୍ ଅଲୱେଜ୍ କାମ୍ କମ୍ପୋଜ୍ଡ। ତମେ ବହୁତ ପ୍ରକାର କ୍ୟାରେକ୍ଟର କରିସାରିଲଣି କମ୍ ଦିନ ଭିତରେ, ବଟ୍ କିଛି ଡ୍ରିମ୍ କ୍ୟାରେକ୍ଟର ଭାବିଛ ଯେ ଏଇ ଏଇ କ୍ୟାରେକ୍ଟରଟା ମୁଁ କରିବି ଯାହା ହେଲେ ଗୋଟେ ଫିଲ୍ମରେ? ଡ୍ରିମ୍ କ୍ୟାରେକ୍ଟର ମୁଁ ଗୋଟେ ଭାବିଥିଲି, ଗୋଟେ ପାରୋ କ୍ୟାରେକ୍ଟର କରିବା ପାଇଁ, କରିବା ପାଇଁ ଭାବିନଥିଲି, ବଟ୍ ଲକିଲି ମୋତେ ସେଇଟା ଆସିଥିଲା, ବହୁତ ଭାବି ଚିନ୍ତିକି ଜଷ୍ଟିଫିକେସନ୍ ଦେଇପାରିବି କି ନାହିଁ, ଦେନ୍ ଆଇ ଡିଡ୍ ଦ୍ୟାଟ୍ ମୁଭି, ଆଣ୍ଡ ବହୁତ ଆପ୍ଲୋଜ୍ ମିଳିଥିଲା, ବହୁତ ଆପ୍ରିସିଏସନ୍ ମିଳିଥିଲା, ସୋ ଆମ୍ ରିଅଲି ଥ୍ୟାଙ୍କଫୁଲ୍ ଫର୍ ଦ୍ୟାଟ୍।
बट जदि मते केबे बे एमिति मिलिबो चांस अपॉर्चुनिटी मे बी मु सदमा फिल्म रे जोटा श्रीदेवी करथले आई वुड लव टू डू दैट किबा किछ ओडे क्रेजी कैरेक्टर बिकॉज़ ऑलरेडी मु बे मायाबी फिल्म रे गोटे कॉप कैरेक्टर करि सले तोर अपकमिंग फिल्म दैट्स अ रफ एंड टफ कैरेक्टर तो सबो प्रकार गोटे एक्सपीरियंस करिवार आछे मायाबी फिल्म रे कोन नुवा आछि तमो पई कोन नुवा आछि दर्शकों पई नुवा दर्शक मानको पई बहुत किछ आछे बिकॉज़ से फिल्म रे हीरो हीरो नुह कि हीरोइन हीरोइन नुह तर कहानीटा ही हीरो यूएसपी ऑफ द जो आज कल चली छी जो आज कल जनरेशन रे चली छी कि अपन कर इरेस्पेक्टिव ऑफ हीरो हीरोइन की भी थांतु स्टोरी स्ट्रांग हवा दरकार तो से फिल्म रे इमिति गोटे कहानी रही छी गोटे सस्पेंस लो मर्डर मिस्ट्री ओके यस तो इट्स ए कंप्लीट माने जो अपन सही लव स्टोरी लव स्टोरी लव स्टोरी देखि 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 लोक माने बोर हे गलेनी आम इंडस्ट्री स्पेशली तो सेमान को पे किछ गोटे नुवा रही छी आई एम हैप्पी कि तमळा यंगस्टर जणे ई कथा कहिले ओपनली कहानी रही रियलिस्टिक अप्रोच गोटे गाँव में मर्डर हुई हूँ कौन रही रहस्य केमी तो लोक मैंने गोटे क्ल्यू भितर रही रही जी जो एंड ऑफ द फिल्म जना पड़े एक्चुअली मायावी चरित्रटा किए ओके सो जमी तुम कह फिल्म लव स्टोरी करनी सो यहाँ गोटे आउट ऑफ द कॉन्टेक्स्ट क्वेश्चन बट मुझे पचार देवा चाहे जे रियल लाइफ रे लव मैरिज कर ना अरेंज मैरिज कर जदि मते जणा थांते तो मु माने एबेटु लेखिकी देई देई था तथापि इच्छा गोटे तो थिबो मनुषर समते इच्छा नै देखन तो मु गोटे इन से बिलीव सब बोले एंती जा हो चलबो किछ असुविधा नै सब भलो अछि निजरे गोटे पसंद थाय नो डट एमते तो नै कि अपन आगो कालिया टाइम रे जेमते होतला कि काकु देखि नथिबे बाहा घर हिचबे सेम त आजिका जेनरेशन रे होउनी तो ऑब्वियसली अपन जा संगे कंफर्टेबल फील करिवे जदि बि केबे मु लाइक करले तो ऑब्वियसली आई विल फर्स्ट रिप्रेजेंटेड टू माय पेरेंट्स तु मो लव स्टोरी गोटे स्पेशल फिल्म मो लाइफ रे सब बेले बिकॉज मोर प्रथम फिल्म डेब्यू फिल्म एज ए हीरोइन बट बहुत इनोसेंट कैरेक्टर जोटे के मो रियल लाइफ रे थिली किबा अच्छी सेटा को पोर्ट्रे करतली तो इट वाज वेरी इजी फॉर मी तो दैट वाज स्पेशल बट तापरे बधे देवदास रे पारो कैरेक्टर मो पे स्पेशल थिला चक्षु बंधन रे गोटे बहुत डिफरेंट मैच्योर्ड झियो रे कैरेक्टर रही थिला आगु को आसुची चंद्रमा आ गोटे फिल्म मोर सो आई एम लाइक पोजेस्ड तार गोटे भिन्न प्रकार कैरेक्टर गोटे फिल्म मंजुलिका नहीं बट आई एम पोजेस्ड तो आप फिल्म देखले ही जानी परिवे कि इट्स अ प्रॉपर हॉरर फिल्म अच्छा भूमिका जिते भी तुम बापा संग कथी कि माँ संग कथी से गोटे कम्प्लेन करते तुम ना कौन से तुम भी जानी बोलते खावा मोर मन अच्छी तुम गोटे थर मुझे पचार झरका पटे कौन गोटे फोपाड़ी दौ छतुआ आई थिंक छतुआ सर मो क्लास 7 8 रे कर अच्छा एबे भी सेमती खाइबा को नै कि आज भी बापा प्रॉब्लम कहुतले जे खाउ न किछि नै से अपन बापा मां को कथा जानी थिबे okay. जेते पिल्ला जहा करले भी कंप्लेन के भी सरे नै अच्छा तो नै से आउ कोथरे कंप्लेन करन गोले गोटिए कंप्लेन जे अपन खाउ न खाइबा ही टिके प्रॉब्लम अपन सत्र खान देनी खाइबा माने मोर बहुत सिलेक्टिव खाइबा माने अपन जदि कहबे भलो कोन लागे सेटा कम नो भलो लागे ता बेसी लिस्ट अधिक अच्छा भलो कोन लागे ता खाइबा भितरे मते मशरूम भल लागे मोमो बिरयानी चिकन जडा टिके आउट टिके जंक फूड सेटा टिके बेसी भल लागे ता सेत पे घरे बेसी कंप्लेन अदरवाइज मु खाइबा ठ एटा सत मु बहुत एपेटाइट खाइ परेनी मु कम किंतु मु प्रति घंटा रे खाए सेटा होचे से माने एक्सपेक्ट करनते मु गोटे टाइम रे बहुत खाइ देबे बट सेटा हे परेनी त मोर जते के एपेटाइट मु गोटे समय रे टिके ने को खाए पूरी घंटे पर आउ टिके पूरी घंटे पर आउ टिके हीरोइन हला पर किछि खाइबा रे चेंजेस अछि किछि हे नी एबे भी हे नी मोर सब बाहर भितर खाइबा एवरीथिंग नॉर्मल अच्छा सोशल मीडिया रे ट्रेंड को आपण फॉलो करंदी जे कोनसी ट्रेंड हुए फॉलो करंदी ट्रेंड माने एमते केबे केबे इधर रील्स हला बे जेतु रील ता बहुत ट्रेंडिंग रे चलछि
ତ ଗୋଟେ ଗୋଟେ ରିଲ୍ସ ସେତୁ ପ୍ରେସର ପ୍ରେସର ରୁହେ ମନରେ ଯେ ଆରେ ମୁଁ ସୋସିଆଲ ମିଡ଼ିଆରେ ଆଜି ନାହିଁ, ଏଇଟା ମିସ୍ କରିଦେବି, ସେଇଟା ମିସ୍ କରିଦେବି, ଗୋଟେ ପ୍ରେସର ହୁଏ। ମୁଁ ତ ମଝି ମଝି ଡିଆକ୍ଟିଭେଟ୍ ବି କରିଦିଏ କେବେ କେବେ, ଏତେ ଗୁଡ଼େ ନୋଟିଫିକେସନ ଆସିଗଲେ ଦି ଦିନ ଡିଆକ୍ଟିଭେଟ୍ ପୁଣି ଆସିଯିବ। ତ ସେଇ ସବୁ ସୋସିଆଲ ମିଡ଼ିଆ ଇଜ୍ ଅ ଫର୍ମ ଅଫ୍ ମିଡ଼ିଆ। କେତେ ହେଲ୍ପଫୁଲ ୟଙ୍ଗ ପିଲାଙ୍କ ପାଇଁ ବୋଲି ତମେ ଭାବୁଛ? ମୁଁ ଭାବେ କି ସୋସିଆଲ ମିଡ଼ିଆ ଗୋଟେ ଏମିତି ଜିନିଷ, ଏଇଟା ଆବସୋଲ୍ୟୁଟଲି ଜଣଙ୍କ ସେଲ୍ଫ ଉପରେ ଡିପେଣ୍ଡ କରେ ଆପଣ କେମିତି ତାକୁ ୟୁଟିଲାଇଜ୍ କରୁଛନ୍ତି। ନେଟ୍ ମିଳିଲା, ଡାଟା ମିଳିଲା, ତ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ୟୁଟ୍ୟୁବରେ ଆପଣଙ୍କୁ ଭଲ ଜିନିଷ ବି କଣ୍ଟେଣ୍ଟ ମିଳୁଛି, ଖରାପ ଜିନିଷ ମିଳୁଛି। ଆପଣ ସୋସିଆଲ ମିଡ଼ିଆ ବହୁତ କିଛି ଶିଖି ବି ପାରିବେ, ଆଉ ବହୁତ କିଛି ଅଛି ଆପଣ ବିଗିଡ଼ି ବି ପାରିବେ। ସେଇଟା ନିଜ ଉପରେ ଡିପେଣ୍ଡ କରୁଛି କି ମୁଁ ମୋ ବାଉଣ୍ଡ୍ରି ଆଉ ଲିମିଟେସନ୍ଟା କେମିତି କ୍ରିଏଟ୍ କରିବି, କେତେ ମାତ୍ରାରେ ୟୁଜ୍ କରିବି। ଆମେ ଯେହେତୁ ୱିଆର୍ ଆକ୍ଟର ଆକ୍ଟ୍ରେସ୍, ଆମେ କ'ଣ ସୋସିଆଲ ମିଡ଼ିଆ ୟୁଜ୍ କରୁ କିଛିଟା ପୋଷ୍ଟିଂ ପାଇଁ, କିଛିଟା କୋଲାବରେସନ୍ କରିବା ପାଇଁ, ଦ୍ୟାଟ୍ସ ଇଟ୍। ଅତ୍ୟଧିକ ଆଉ କିଛି ୟୁଜ୍ କରିବାର ମାନେ ନାହିଁ। ସୋ ଫର୍ ନର୍ମାଲ ପିପୁଲ ଅଲ୍ସୋ ଆମେ ନିଜେ ଜାଣିଦେବା କଥା କି ମୋର ଏତିକି ସମୟ କାମ ଅଛି, କି ଏତିକି ସମୟ ପାଠ ଅଛି, ମୁଁ କେତେ ସମୟ ୟୁଜ୍ କରିବି। ସେଇଟା ଏଇଟା କମ୍ପ୍ଲିଟଲି ଜଣଙ୍କର ସେଲ୍ଫ ଉପରେ ଡିପେଣ୍ଡ କରେ। ଓକେ, ତମର ବହୁତ ସାରା ଫ୍ୟାନ୍ସ ଅଛନ୍ତି, ବହୁତ ଭଲ ପାଉଥିବା ଲୋକମାନେ ତମ ଅଛନ୍ତି। ସୋ ମଝିରେ ଏମିତି କିଛି ଇନସିଡେଣ୍ଟ ହେଇଥିଲା ଯେ ତମ ଘରେ ଜଣେ କିଏ ପଶିଯାଇଥିଲେ? ଏଇଟା ଆକ୍ଚୁଆଲି ବର୍ଷେ ଦୁଇ ବର୍ଷ ପୂର୍ବରୁ ହେଇଥିଲା। ମୁଁ ଅନ୍ୟ ଇଣ୍ଟରଭ୍ୟୁରେ ବି କହିଥିଲି, ଜଣେ ଥିଲେ, ସେ ବରହମପୁର ଆସିଥିଲେ, ସେ ଟିକେ ମେଣ୍ଟାଲି ନର୍ମାଲ ନଥିଲେ। ତ ନର୍ମାଲ ଯେହେତୁ ନଥିଲେ, ତ ଆଇ ଡିଡ଼ିଣ୍ଟ ନୋ, ଭାଇ ବାହାରେ ଟିଭି ଦେଖୁଥିଲା, ଗୋଟେ ବେଲ୍ ବାଜିଲା, ତ ସେ ଭାବିଲେ ବୋଧେ ଆମର ଘରେ ଯାଇ କାମ କରନ୍ତି, ସେ ଆସୁଛନ୍ତି। ସେ ଯାଇକି କବାଟ ଖୋଲିଲା ବେଳକୁ ଜଣେ ହଠାତ୍ ଘର ଭିତରେ ପଶିକି ଡାଇରେକ୍ଟ ମୋତେ ଖୋଜିବା ବାହାନାରେ ବେଡ୍ରୁମ୍ରେ ପଶିଗଲେ। ମୁଁ ବୁଝିପାରୁନି କି କିଏ କେଉଁଠୁ କେତେବେଳେ ଆସିଲେ। ମୁଁ ସେତେବେଳକୁ ପଢ଼ୁଥିଲି, ଯେହେତୁ ମୁଁ ଟିକିଏ ବହୁତ ଡରିଯାଏ ହଠାତ୍ କିନା, ବହୁତ ବୁଝେଇକି ଶାନ୍ତ ମନରେ ତାଙ୍କୁ ମୁଁ ବେଡ୍ରୁମ୍ ଯାଇ ନେଲି, ବାପା ମାମାକୁ ଡାକିଲି, ବାପା ମାମା ତାଙ୍କୁ ପୁରା ନର୍ମାଲି ହ୍ୟାଣ୍ଡେଲ୍ କଲେ, ଏଣ୍ଡ ଫାଇନାଲି ସେ ଘରୁ ଗଲେ। ତା'ପରେ ଅଦରୱାଇଜ୍ ହି ୱାଜ୍ ଲାଇକ୍ ଭେରି କ୍ରେଜି। ଏଇଟା ଗୋଟେ ଏକ୍ସପିରିଏନ୍ସ ଥିଲା, ହଠାତ୍ ଡରି ଯାଇଥିଲି, ବଟ୍ ଅଦରୱାଇଜ୍ ମାନିବାକୁ ପଡ଼ିବ କି ସେ ବରହମପୁର ପଳେଇ ଆସିଥିଲେ ଦେଖିବା ପାଇଁ। ଟାଟୁ ବାଟୁ ବି କରିଛନ୍ତି କିଛି ପିଲା? ହଁ, ବହୁତ ପିଲା ବି ମନ ଇଚ୍ଛା ହାଡ଼ ଫାଡ଼ ଉପରେ। ଆୱାର୍ଡ୍ସ ବି ତମକୁ ମିଳିଛି, ଏମିତିଆ ଫ୍ୟାନ୍ସକୁ ବି ତମେ ଦେଖ, ତମକୁ କେଉଁଟା ସବୁଠୁ ଅଧିକ ସାଟିସ୍ଫାକ୍ସନ୍ ଦିଏ ଗୋଟେ ଆର୍ଟିଷ୍ଟ ହିସାବରେ? ଯେତେବେଳେ ତମେ ଗୋଟେ କାମ କର, କେଉଁ କେଉଁ ଟାଇପ୍ର ଆପ୍ରିସିଏସନ୍ ହଉ କି କେଉଁ ଟାଇପ୍ର ଫିଡ଼ବ୍ୟାକ୍ ତମକୁ ବେଶୀ ମାନେ ସେଲ୍ଫ ସାଟିସ୍ଫାକ୍ସନ୍ ମିଳେ, ଯେ ଭଲ ଲାଗେ ଯେ ଆଚ୍ଛା ଏମିତି ମୁଁ କରୁଛି, ଆର୍ଟିଷ୍ଟ ଅଛି ମୁଁ? ନାଇଁ, ନିହାତି ଭାବରେ ଗୋଟେ ଆୱାର୍ଡ ଯେତେବେଳେ ମିଳେ କୌଣସି ଫିଲ୍ମ ପାଇଁ, ଯେତେବେଳେ ବେଷ୍ଟ ଆକ୍ଟ୍ରେସ୍ ହେଲା କିମ୍ବା ଯେଉଁ କ୍ୟାଟେଗରୀର ଆୱାର୍ଡ ଅଛି, ମୁଁ ଭାବେ ଗୋଟେ ପ୍ରତ୍ୟେକଟି ଆର୍ଟିଷ୍ଟକୁ ମନରୁ ଖୁସି ଲାଗେ। କାରଣ ସେ ଯେଉଁ ସେତିକି ଦିନର ପରିଶ୍ରମ ଦେଇଥାଉ ଆମେ ଫିଲ୍ମ ପାଇଁ ପରିଶ୍ରମ, ଯେତେବେଳେ ତା'ର ଗୋଟେ ଆୱାର୍ଡଟେ ମିଳେ, ମନରୁ ବହୁତ ଖୁସି ଲାଗେ। ବଟ୍ ତା ଛଡ଼ା ମୋତେ ସବୁଠୁ ଖୁସି ଲାଗେ ଯେତେବେଳେ ଆମେ ଗୋଟେ ଗୋଟେ ପ୍ରୋଗ୍ରାମ୍ ଯାଉ, ସେଠି ହଜାର ଦୁଇ ହଜାର ଲୋକ ଥାଆନ୍ତି, ଏତେ ଭଲ ପାଇବା ଦିଅନ୍ତି, ଏତେ ପାଗଳ ଥାଆନ୍ତି ଗୋଟେ ଫଟୋ ଉଠାଇବା ପାଇଁ, ଧକ୍କା ପିଲା ଗରମରେ, ତ ତାଙ୍କୁ ଦେଖିକି ଯଦିଓ ବହୁତ ଦୟା ଫିଲ୍ ହୁଏ କି ଏତେ କଷ୍ଟ କରୁଛନ୍ତି ସେମାନେ, ବଟ୍ ତାଙ୍କର ଯେଉଁ ଭଲ ପାଇବା ଯେତେବେଳେ ମିଳେ ସେଇଠୁ ଆକ୍ସେପ୍ଟାନ୍ସ ମିଳେ, ସେତେବେଳେ ଫିଲ୍ ହୁଏ କି ନାଇଁ ମେ ବି ମୁଁ କିଛି ଗୋଟେ କରିଛି, ସେଇଥିପାଇଁ ଏତେ ଭଲ ପାଇବା ମିଳୁଛି। ତ ଆଇ ଥିଙ୍କ୍ ଏଇ ଛୋଟ ମୋଟ ଭଲ ପାଇବା ହିଁ ଆମ ପାଇଁ ଇଜ୍ ଅ ରେଜଲ୍ଟ ଫର ଏଭ୍ରିଥିଙ୍ଗ, ଆଉ ଏତେ ସାରା ଆୱାର୍ଡ ଦରକାର ନାହିଁ। ଦରକାର ନାହିଁ ସୋ ଯେଉଁ ଏତେ ସାରା ଆକ୍ଟର୍ସ ମାନଙ୍କ ସହିତ ତମେ କାମ କଲଣି, କେଉଁ ଆକ୍ଟର୍ସ ମାନଙ୍କ ସହିତ, କାହା ସହିତ ତମର ରାପୋର୍ଟଟା ପୁରା ମାନେ ମାନେ ବଡିଜ୍ ଲାଇକ୍ ମାନେ ଗୁଡ଼୍ ବଡିଜ୍ ମାନେ ବହୁତ କ୍ଲୋଜ୍ କାହା ସହିତ, କାହା ସହିତ ମାନେ ତମକୁ ତମେ ତାକୁ କିଛି ବି କହିପାରିବ ମାନେ ଏଇଭଳିଆ ସାଙ୍ଗ ଭଳିଆ? ନାଇଁ, ଆକ୍ଚୁଆଲି ମୁଁ ସେସବୁ କରେନି ମାନେ, ବିକଜ୍ ଆଇ ମେଣ୍ଟେନ୍ ଅ ଗୁଡ୍ ପ୍ରଫେସନାଲ ଥିଙ୍ଗ। କାରଣ ହେଇଯାଏ ନା ବେଳେବେଳେ ଏକାଠି କାମ କଲେ, ଯେତେବେଳେ ଏକାଠି କାମ କରେ, ଯେତେବେଳେ ଏକାଠି କାମ କରେ ତ ମଜା ମସ୍ତି ସବୁଠି ଥାଏ, ବଟ୍ ମୁଁ ଗୋଟେ ସେ ବେରିୟର୍ଟା ରଖିଥାଏ, ଗୋଟେ ରେସ୍ପେକ୍ଟ ଜିନିଷଟା ମନରେ ଥାଏ, ପ୍ରଫେସନାଲ ଫିଲ୍ଡ। ଆଉ ବୋଧେ ହୁଏ ସମସ୍ତେ ମୋଠୁ ବଡ଼, ମୁଁ ଯେଉଁମାନଙ୍କ ସାଙ୍ଗେ କାମ କରିଛି କେହି ବି ମୋ ଏଜ୍ ପାଖାପାଖି ବିଲକୁଲ ନୁହଁ, ସମସ୍ତେ 4 ବର୍ଷ ବଡ଼, 7 ବର୍ଷ ବଡ଼ କି 14 ବର୍ଷ ବଡ଼। ଆଇ ୱର୍କ ୱିଥ୍ ଦେମ୍ ଅଲ୍ସୋ, ଦେବାଶିଷ ସାର୍ଙ୍କ ସାଙ୍ଗେ କାମ କଲେ ତ ସିଏ ମୋଠୁ କେତେ ବର୍ଷ ବଡ଼, ତ ସେଇଥିପାଇଁ ଗୋଟେ ରେସ୍ପେକ୍ଟଟା ରହିବା ଦରକାର। ଯେତେ ସାଙ୍ଗସାଥି ହେଲେ ବି ମୁଁ ତ ବହୁତ ଜଣଙ୍କ ସାଙ୍ଗେ କାମ କରୁଛି, ବହୁତ ଜଣଙ୍କ ସାଙ୍ଗେ, ଯେମିତି ସ୍ୱରାଜ ହେଲେ, ଜ୍ୟୋତି ହେଲେ, ଯେହେତୁ ସେମାନେ ଆଜିକା ୟଙ୍ଗ ଜେନେରେସନ୍ ଭିତରେ କରୁଛନ୍ତି, ତ ତାଙ୍କୁ ସେ ଦୁଇ ଜଣଙ୍କ ସାଙ୍ଗରେ ମୋର ବହୁତ ଭଲ ପଡ଼େ। ବଟ୍ ଅଦର ଦେନ୍ ଦେମ୍ ଆଇ ହାଭ୍ ୱର୍କଡ୍ ୱିଥ୍ ରାକେଶ ସାର୍ଙ୍କ ସାଙ୍ଗେ କାମ କରିଥିଲି, ଦେବାଶିଷ ସାର୍ ହେଲେ, ବାବୁଶନ ସାର୍, ସୋ ଏଭ୍ରିବଡି ଇଜ୍ ଗୁଡ୍, ଡିପ୍ଲୋମାଟିକ। ଓକେ, ଯଦି ଆକ୍ଟିଙ୍ଗକୁ ଗୋଟେ ଲାଇନ୍ରେ ଡେସ୍କ୍ରାଇବ୍ କରିବାକୁ କୁହାହେବ ଭୂମିକାଙ୍କୁ, କ'ଣ କହିବେ? ଆକ୍ଟିଙ୍ଗ ମୋତେ ଲାଗେ ଆକ୍ଟିଙ୍ଗଟା ହେଉଛି କ'ଣ, ରିଏଲିଷ୍ଟିକ,
इट्स गुट्टी वर्ड कोई भी रियलिस्टिक एक्टिंग माने एन हुआ कि जणे मते डायलॉग देले एंड आई हैव टू प्रेजेंट इट समथिंग एक्टिंग टा एमिते जिनस्टक कि मते ओटे कुहा लकि तमे एटा करो मु सेले निजो को भाबे दरके कि मे बे एटा सतरे होउछे मो संगरे आ जते बेर सेटा मु फील करबे कि हां एटा सतरे होउछे मो संगरे सेटा सत्तिक रियलिस्टिक अप्रोच दर्शक को इमेजिन करंदि जे एटा रियली इमेजिन कर दे कि हां चलो एटा सतरे होउछे इवन फ्रॉम कट टू माने सॉरी एक्शन टू कट सेटा सतरे होउछे सत्तिक भाबे दरकार जेतिकी तुम अलग जिनस दि तुम फिटनेस को भी ध्यान दि फिटनेस मंत्र कौन भूमिका कि फिटनेस ध्यान दिएन यहाँ देखिले फर्स्ट मो बापा माँ हसती इंटरव्यू रे क्वेश्चन पचारे बिकज से मैंने रियलिस्टिक जानते कि घरे कौन हुए एक्चुअली घरे समय न था फिटनेस जो स्पेसिफिक टाइम बाहर करने जिम है योगा है कोविड टाइम टे चली जेहतु घर मैक्सिमम टाइम समय थी बट अदर देन दैट जेहतु समय हुए नहीं बट जेहतु मुझे डांसटा कैसे कि नॉर्मल प्रोग्राम है इवेंट रे डांस परफॉर्म करे तो डांस करवाटा ही गोटे फिजिकल एक्सरसाइज हो जाए से लकीली गॉड बाय गॉड ग्रेस मो देह मैंने आई डोंट पुट ऑन मैंने खाइला पर भी मो देह के लगे ही ना लोक भावती मे बी डाइट करू थे खाऊ नए से पतला बट एक्चुअल कथा होची कि मु जहा खाइले मो देह केबे भी लगे नी आई एम लाइक दिस ऑलवेज घर लोक बहुत अनहैप्पी बट भूमिका हैप्पी बट आई एम हैप्पी इन द सेंस जे तुम गोटे फैक्ट कहू छी आपन को बहुत जन जानी ना कि आप जिते पतला रहिबे स्क्रीन आप 2-3 इंच मोटा देखा जाए आप जब टिके साउंड हो लुक चबी मैंने मोटा देखा मैं एक्चुअली मोटा नुह ओके जब फर्स्ट कैमरा एक्सपीरियंस कल छोट बेले सो एमती किसी कॉन्शियसनेस आसला मुंड रे बिकॉज़ गोटे स्टेज फियर था जो कहते नहीं किसी फियर बिगिनिंग रु थिला ना जेहेतु डांस करथुल सेंते किसी नथिला केबे फियर नथिला माने मु फर्स्ट 3 वर्ष रे स्टेज चढ़ी थी ओडिसी दैट टू मॉडर्न विनुह मछरे मु स्टेज भूली गली स्टेज उपरे बट कहा जाए कि आप मॉडर्न डांस स्टेप भूल जाए एडजस्ट करदे बट ओडिसी रे वंस मिस करले गोटे स्टेप पूरी मन पके कि धरिबाटा बहुत कष्ट बट मे बी मोर हार्ड डिस्क सेते स्ट्रांग थिला कि मु स्टेप भूलि कि ना पूरी थरे ताको रिज्यूम कर देली गोटे जगह रे माने तो 3 वर्ष तो कंटिन्यूड व्हेन आई वाज ओनली 3 इयर्स तो मे बी सेटा ही सेबेठू से जिनसे रहि जाई छी एबे ए पर्यंत अच्छा एबे जेहेतु तमे ए सीन रे अछो हॉलीवुड इंडस्ट्री रे काम करू जो किछ वर्ष हेई गेलानी सो तम को लागु छी एबे का सीन रे जदि गोटे नुआ आस्पायरिंग एक्टर आसीबो सो सी आकु नै कि ब्रेड एंड बटर करी कि भल से रही परिबो ना ताकु स्ट्रगल जहा थिला एबे भी आहुरी बढी छि कि कोन कहबो तुम स्ट्रगल त सब बले रही आछि सेते बले भी हमर माने एबे कोन समहो इट हैज बीन 5 इयर्स इन द इंडस्ट्री एज अ लीड एक्ट्रेस मु त चाइल्ड आर्टिस्ट आ पूर्वरु करथिले जेते मु डेब्यू करले 2017-18 रे सेते बले गोटे क्रेज थिला दर्शक मानकर जदि सेते बले भी इंडस्ट्री को नहीं कि बहुत सारा कंप्लेंट्स थिला बट स्टिल देयर वाज अ क्रेज लोक आसुथिले सिनेमा हॉल देखे पे जस्ट बिफोर कोविड कथा कहूँ बिफोर कोविड 2 वर्ष पूर्व कथा कहूँ 2-3 वर्ष पूर्व कथा से गोटे क्रेज थिला लोक मैंने आसुथिले रज दशहरा जहाँ भी दे विल कम टू वॉच फिल्म बट आफ्टर कोविड एबेका सिनेरियो देखा को गले जो मैंने एस्पायरिंग एक्टर्स एंड एक्ट्रेस मुझे जानी नहीं आई नेवर नो बट समबडीज कैरियर की कहार केते बड़े लक लगी जाए बट मते लागो छ कि इट इज रियली डिफिकल्ट बिकॉज़ कौन सजेस्ट करू प्लान बी सहित आसी आप सी आई एम नोबडी टू से देम बिकॉज़ इट इज कंप्लीटली तांको चॉइस तांको रे बट गोटे सजेस्ट तुम करे कहा मु सब बड़े समस्त को कहबे कि आपन गोटे प्लान बी सब बड़े रखिया दरकार बिकॉज़ यू नेवर नो एबे एबे का सिनेरियो जहां इंडस्ट्री रो बी एंड द मोस्ट इंपोर्टेंट रीजन जोटा मु बारंबार कहि आछा हम ओडिसा रे हॉल नहीं आमे ये इंडस्ट्री को भूल दौंते आम एक्ट्रेस मन को खराब कौन डायरेक्टर मन को खराब कौन बट आप निजे कहते आम ये केतेटा फिल्म हॉल अच्छे कि ये 2-3 जो फिल्म आसला रजरे मत प्रत्येक फिल्म को 10-15 हॉल मिल कि नहीं सेटा भी डाउट तो ये गोटे प्रॉपर जोटी हॉल भल अच्छे से फिल्म पकाउ ना और जो एक्चुअली लोक इंटरेस्टेड होती फिल्म देखे से हॉल ना कि एमती कंडीशन अच्छी कि आप बस कि हॉल 3 घंटे देखिपर गोटे फिल्म सो एबे गोटे बढ़िया राउंड जोटा मुझे कहे सब बड़े कि आर्टिस्ट मैं तो भल लगे बट पार्टिसिपेट करा पड़े रैपिड फायर इट्स ओके आंसर दी ओके जानी तुम लुचे लुचे आंसर दबो ओके तुम सब फेवरेट फिल्म गोटे ना जल्दी कह रुमकुश योर स्ट्रेंथ
my hard work. One thing you always regret for? If I'm late in something. Okay. Your first celebrity crush? Hrithik Roshan. Okay. गोटे सिक्रेट जोटा तुमरा बेसी लोक जानी ना आई डोंट डाइट नॉट सिक्रेट एनीमोर ओके साड़ी और जीन्स साड़ी जदि केबे दरकार हबो भूमिका को एटा क्वेश्चन अछि बोली पछि छी मैं जानि छी दरकार हबनी मैट्रिमोनी एड निजो पे लिखिया पे डिस्क्रिप्शन ने कोन लिखिए काई कि देबी मैट्रिमोनी एड नै जदि मु कहले ना सिचुएशन जदि दरकार हैला तले कोन लिखिबे डिस्क्रिप्शन रे कौन लिखी भी अच्छा निजे विषय रे प्लीज खराब भाभी ने कि आई एम सेइंग अ प्राउड वाला आंसर बट कौन लिखी फेरी आई कैन राइट सक्सेसफुल इंडिपेंडेंट एंड व्हाट केयरिंग अंडरस्टैंडिंग ओके निजो नारे जदि कि इच्छा हला उठे रिमर सुनिया पई कौन सुनिया चाहे रिमर सुनिया पई कि भूमिका इज वर्किंग इन अ Bengali film, Tamil film, or it can be any other language also. Film. Any other language on your industry? Ah, this can happen, yaar. Inta kotha pada kotha no. Okay, so one line for the following actors. Ki one word bhi koi paribe, Babusan. Very experienced, eminent actor. Okay, Anubhav. Very well, good human being. Swaraj. Energetic actor. Jyoti. Dedicated and hardworking actor. Shivani. Cute, beautiful actress and a friend. Sanmira. Chupchap, Santa sister, calm, composed and a good actress. Divya. Chulbuli, Natkhati. Apre gote gote samastanku diti. Chulbuli, Natkhati au bahut bhala senior. वेल डन तुम बहुत बढ़िया से पास कर गेला रैपिड फायर थैंक यू होप कि तुमको बेसी कष्ट देनी ना मत okay. मचे लगे रैपिड फायर ओके अपकमिंग प्रोजेक्ट्स कौन कौन जेंति तुम कहिलो अछि माया भी सेटा केबे एक्सपेक्ट करिवे लोक माने रिलीज हो बोली सेटा मे 30th जून को रिलीज करू छु फिल्म जून एंड एड हो छु या वी आर स्टार्टिंग द प्रमोशंस वेरी सेटा वुमेन सेंट्रिक फिल्म हो जी हां मोस्टली इट वुमेन सेंट्रिक बट जेंति मु कहली इटा गोटे कहानी टा ही स्टोरी माने कहानी हीरो से इथरे तो आपन को बहुत प्रकार वैरायटी ऑफ कैरेक्टर्स देखिबा को मिलिबे से फिल्म रे बहुत जना एक्ट्रेस अछि एमिनेंट एक्ट्रेस मध्य अमलान अछि मो संगे सो ही इज आल्सो अ वेरी गुड एक्टर तेणु एंटायर टीम चेष्टा करी छु गोटे भिन्न कहानी भिन्न माने से टिपिकल कहिबिनी मु एक्चुअली सतरे भिन्न अच्छे आपण जो नॉर्मल लव स्टोरी देखि देखि आछन्ते एटा गुटे सस्पेंस थ्रिलर मर्डर मिस्ट्री उपरे रही छी विथ अ ग्रेट टीम सुधांशु सर आर डायरेक्टर प्रोड्यूस्ड बाय अनिश एंटरटेनमेंट तपन सर सो गुटे एंटायर टीम रा प्रयास रही छी कि आपण मनकु 3 घंटा केमती बोर लागी माने आपण एंटरटेन हे के आसीबे सो चेस्टर रे अछो बट आपण मनकु हॉल असे के देखिया को पड़िबो सो ऑल द बेस्ट आम तरफ रु तमकु जो दर्शक माने भी अपेक्षा करिसेंती भूमिका रे एमिति किछि फिल्म आसु वुमेन सेंट्रिक फिल्म सो निहाती देखियो ए फिल्म टिकु रैप अप करिया पूर्व मु सुनि छी तम भल गीत गा ना बिल्कुल नै मते के जन कहले जे भूमिका भल अच्छा इट्स अ रीमर जदि दी लाइन तम कोनोसी फिल्म रो कोनोसी गीत ओके मो रिसेंट फिल्म आस्तला मन मोर कागज गुडी तरो हिट गीत थला चोरी चोरी चांदिनी तो भल गीत गाइनी बिल्कुल जज करबिनी चोरी चोरी चंदिनी को राज नंदिनी मु प्रिया दर्शिनी तोरी पाई मो छाती रे बजिला टिंग टिंग तक धिना धिन तक धिना धिन तक धिना धिन तक धिना धिन सो आमे होप करचू बहुत शीघ्र छाती रे घंटी बाजू कहा पाई नेक्स्ट एपिसोड रे आसीले तमे कहिबो जे किए बहुत वर्ष अछि ता पे एबे भाबे दरकार नै ओके सो तमे बहुत सारा इंटरव्यू देइचो सो आमो इंटरव्यू तमको केमती लागिला कोन नुवा लागिला जदि हम दर्शक जाने को मु एक्चुअली इंटरव्यू आसीबेर प्रयास बहुत आगुरे चलिथिला
finally after covid ame samay bahar kari palle mu sabu bade kahi chhi ki I love to be a part of this show because e show madhyam re bahut kichhi nijo ko bhal lage reveal kare pe katha aur amo darshak mane amo fans mane bhi bahut kichhi jane pe chahanti to tanko bhi bahut sara information mili jaye amo through apan ko through and apan etthe sundar bhab re gote interview ko carry karuchanti being a part of the show to thank you so much so amo pakare gote chotiya gift achi tama pai boka taraf lu So this is for you. Thank you so much. Sundar gift pe dhanyabad apanku aur Bhumika cafe ko. Hi everyone, this is Bhumika and you're watching More TV.